କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15ତମ କିସ୍ତି କୃଷକମାନଙ୍କୁ ଦିଆଯାଇଛି। ଯଦି କୌଣସି କାରଣରୁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ଜାଣିବାଟା ସୁବିଧା ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କ କିସ୍ତି ବନ୍ଦ ହୋଇଯାଇଛି ବୋଲି ସୂଚନା ମିଳୁଛି। ଯେଉଁମାନଙ୍କର କିସ୍ତି ବନ୍ଦ ହୋଇଯାଇଛି, ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ। କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଓ କୃଷକ ମନ୍ତ୍ରାଳୟ ତରଫରୁ ସ୍ୱତନ୍ତ୍ର ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ପିଏମ୍ କିଷାନ ଯୋଜନା ଭଳି ସମସ୍ୟା ସମସ୍ୟାର ସମାଧାନ ହେବ। କେନ୍ଦ୍ର ସରକାର ଲୋକଙ୍କର ସମସ୍ୟା ସମାଧାନ ପାଇଁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ସୁବିଧା ନ ପାଇବା ପାଇଁ ମୁଖ୍ୟ କାରଣ ହେଉଛି, ପ୍ରଥମେ କୌଣସି କେୱାଇସି ନଥିବ ଏବଂ ଦ୍ୱିତୀୟ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥାଇପାରେ। ଏହି ଦୁଇଟି ସମସ୍ୟା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ଯଦି ଆପଣ 15ତମ କିସ୍ତିରୁ ବଞ୍ଚିତ ଅଛନ୍ତି, ତେବେ ଏହାର ସମାଧାନ ପରେ ଆପଣ ପୁରୁଣା କିସ୍ତି ମଧ୍ୟ ପାଇପାରିବେ ଏବଂ 16ତମ କିସ୍ତି ଫେବୃଆରୀ ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରିବ ବୋଲି ସୂଚନା ରହିଛି।